2 ଚାମଚ ଖଣ୍ଡେ ପକେଇଥିଲି। ଛତା କାନ୍ଧରେ ପକଉନୁ। ହଁ ବୁଢ଼ା ବାବାଟା ଏତେ କଷ୍ଟରେ ଯାଉଛି। ବୁଢ଼ା ବାବାଟା ଯାଉଛି ଏତେ କଷ୍ଟରେ। ତୁ କୁଆଡ଼େ ଯିବୁ? କୁଆଡ଼େ ଭାର ନେଇକି ଯିବୁ? କେଉଁଠିକି ଯିବୁ ଭାର ନେଇକି? ଝିଅ ଘରକୁ ଭାର ନେଇକି ଯିବୁ? ହଁ, ଏଇ ଛତା ବାଡ଼ି କ'ଣ ପାଇଁ ନେଉଛୁ? ହଁ, ହଉ ଧର ତୋ ଛତା ବାଡ଼ି କାନ୍ଧରେ ଧର। ଚାଲ, ମା କ'ଣ ଭାର ଦେଉଛି ଧର। ଏ କାନ୍ଧରେ ଧର ତୋର ଛତା ବାଡ଼ିଟା।